ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ବହିର ପ୍ରସଙ୍ଗ ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ ବିଷୟରେ ଆଲୋଚନା କରିବା। ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସ। ଆମେ ସବୁ ଭାତ, ଡାଲି, ପନିପରିବା, ଫଳ, ମାଛ, ମାଂସ, ଅଣ୍ଡା, କ୍ଷୀର ଆଦି ଖାଉ। ଗାଈ ଘାସ ଖାଏ। ଜଙ୍ଗଲରେ ବାଘ ହରିଣ ଶିକାର କରି ତା'ର ମାଂସ ଖାଏ। ବାଘ ଘାସ ଖାଏ ନାହିଁ। ସବୁ ପ୍ରାଣୀଙ୍କର ଖାଦ୍ୟାଭ୍ୟାସ ସେହିପରି ସମାନ ହୋଇନଥାଏ। ଖାଦ୍ୟାଭ୍ୟାସ ଦୃଷ୍ଟିରୁ ପ୍ରାଣୀମାନଙ୍କୁ ସାଧାରଣତଃ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଅଛି। ସେଗୁଡ଼ିକ ହେଲେ ତୃଣଭୋଜୀ, ମାଂସାଶୀ ଓ ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀ। ତୃଣଭୋଜୀ ପ୍ରାଣୀ: ଯେଉଁ ପ୍ରାଣୀ କେବଳ ଉଦ୍ଭିଦକୁ ବା ଉଦ୍ଭିଦଠାରୁ ମିଳୁଥିବା ବିଭିନ୍ନ ପଦାର୍ଥକୁ ଖାଇ ବଞ୍ଚନ୍ତି, ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କହନ୍ତି। ଉଦାହରଣ: ଗାଈ, ଛେଳି, ହରିଣ, ଠେକୁଆ ଓ ଶୁଆ ଇତ୍ୟାଦି। ମାଂସାଶୀ ପ୍ରାଣୀ: ଯେଉଁ ପ୍ରାଣୀ ଅନ୍ୟ ପ୍ରାଣୀର ମାଂସ ଖାଇ ବଞ୍ଚନ୍ତି, ସେମାନଙ୍କୁ ମାଂସାଶୀ ପ୍ରାଣୀ କହନ୍ତି। ଉଦାହରଣ: ବାଘ, ଭାଲୁ, ସିଂହ, ବିଲୁଆ ଓ ଶାଗୁଣା ଇତ୍ୟାଦି। ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀ: ଯେଉଁ ପ୍ରାଣୀ ଉଭୟ ଉଦ୍ଭିଦ ବା ଉଦ୍ଭିଦଠାରୁ ମିଳୁଥିବା ପଦାର୍ଥ ଓ ଅନ୍ୟ ପ୍ରାଣୀର ମାଂସ ଖାଇ ବଞ୍ଚନ୍ତି, ସେମାନଙ୍କୁ ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀ ବୋଲି କହନ୍ତି। ଉଦାହରଣ: କାଉ, କୁକୁର, ବିଲେଇ, କୁକୁଡ଼ା ଓ ଗୁଞ୍ଚିମୂଷା ଇତ୍ୟାଦି। ଧନ୍ୟବାଦ।